ସମ୍ବଲପୁରର ବହୁ ଚର୍ଚ୍ଚିତ ଶୀତଳ ଷଷ୍ଠୀରେ ଝଲସିବ ରୌପ୍ୟ ନଗରୀ ବା ସିଲଭର ସିଟି କଟକର ତାରକସି କାର୍ଯ୍ୟ। ଆମେ ବର୍ତ୍ତମାନ ଅଛୁ ପଙ୍କ ସାହୁଙ୍କ ନିକଟରେ, ଯିଏକି ଏହି ତାରକସି କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ଶିବ ପାର୍ବତୀଙ୍କ ଯେଉଁ ମୁକୁଟ ବା ଯେଉଁ ମୁକୁଟଠୁ ଆରମ୍ଭ କରିକି ଯେଉଁ ମେଳ ରହିଛି ଏ ସବୁ ପ୍ରକାରର କାର୍ଯ୍ୟ ମଧ୍ୟ ସେ ନିଜେ କରୁଛନ୍ତି ଏବଂ ପାଖାପାଖି ଆନୁମାନିକ 1 କୋଟି ଟଙ୍କାର କାର୍ଯ୍ୟ ମଧ୍ୟ ସେ ହାତକୁ ନେଇଛନ୍ତି ଏବଂ ଯାହାର ସେ ଅନୁମାନ କରୁଛନ୍ତି ଏହି କାର୍ଯ୍ୟ କରିବା ପାଇଁ ତାଙ୍କୁ ଦୀର୍ଘ ମଧ୍ୟ ମାସ ଲାଗିଥିଲା ଏବଂ ଯେହେତୁ ଆସନ୍ତା ବର୍ଷ ଜୁନ୍ ମାସରେ ଶୀତଳ ଷଷ୍ଠୀ ପୂଜା ହେବାର ଅଛି ଏବଂ ସେଥିପାଇଁ ତାଙ୍କୁ ଏହି କାର୍ଯ୍ୟ ଦିଆଯାଇଛି। ସମ୍ବଲପୁରରୁ ଆସୁଛନ୍ତି ଯେଉଁମାନେ ଯେଉଁ ପୂଜା କମିଟିର ମେମ୍ବର ବା ସଦସ୍ୟ ଅଛନ୍ତି ସେମାନେ ଏହି କାର୍ଯ୍ୟ ତାଙ୍କ ହାତକୁ ଦେଇଛନ୍ତି ଏବଂ ସେ ବିଭିନ୍ନ ପ୍ରକାରର ଡିଜାଇନ୍ ମଧ୍ୟ ସେଥିରେ କରୁଛନ୍ତି ଏବଂ କ'ଣ କ'ଣ ଡିଜାଇନ୍ କରୁଛନ୍ତି, କେତେ କାରିଗର ମଧ୍ୟ ଏହି କାର୍ଯ୍ୟ ତାଙ୍କୁ ନିୟୋଜିତ ହୋଇଛନ୍ତି ଏବଂ ଏହାକୁ କରିବା ପାଇଁ ତାଙ୍କୁ କେତେ ସମୟ ଲାଗିଥିଲା ଆମେ ତାଙ୍କ ସହିତ ଯିବା ସହିତ ମଧ୍ୟ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଙ୍କଜ ସାହୁ, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ପ୍ରକୃତରେ ଏ କାର୍ଯ୍ୟଟି କ'ଣ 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 ଜିନିଷ ତିଆରି କରୁଛନ୍ତି ବର୍ତ୍ତମାନ, ଯେହେତୁ ଏଇ ଯେଉଁ ରୂପାର ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଯେଉଁ କାରୁକାର୍ଯ୍ୟ ରହିଛି ଏହା କେମିତି ବ୍ୟବହାର କରାଯାଇପାରିବ ଏବଂ କେବେଠୁ ଆପଣଙ୍କ ଏ କାମଟି ମିଳିଥିଲା? ଇଏ ଯେଉଁ କାମଟି ତାଙ୍କର ସମ୍ବଲପୁର ନନ୍ଦପଡ଼ାର ତିଆରି ହେଉଛି, ଏ କାମଟିକୁ ଡ୍ରଇଂଟିକୁ ଦେଇଥିଲେ ଡିଜାଇନ୍ଟିକୁ କାଠଗଡ଼ା ସାହିର ରାମଚନ୍ଦ୍ର ପରିଡ଼ା, ସ୍ୱର୍ଗତ ରାମଚନ୍ଦ୍ର ପରିଡ଼ା, ସିଏ ଆଉ ନାହାନ୍ତି। ଆଉ ଏ ଡିଜାଇନ୍ରେ ସୂକ୍ଷ୍ମ ତାରକସି କାମର ଆମର ସବୁ ପ୍ରକାର ଝଲକ ତାଦିରେ ରଖିଛନ୍ତି ଏବଂ ଷ୍ଟୋନ୍ ସବୁ ଆମେରିକାନ୍ ଡାଇମଣ୍ଡ, ବଡ଼ ବଡ଼ ଆମେରିକାନ୍ ଡାଇମଣ୍ଡ ସେଥିରେ ଖଚିତ କରାଯିବ, ସେକୁ ବି ରଖିଛନ୍ତି। ଗୋଟାଏ ଲାଇନ୍ରେ ନାଗ ରଖିଛନ୍ତି, ଏମିତି ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ସେଇଟା କରାଯାଉଛି। ଆଉ ଏଇ କାରୁକାର୍ଯ୍ୟଟା କରିବା ପାଇଁକି 100 କେଜିରୁ ଉର୍ଦ୍ଧ୍ୱ ଚାନ୍ଦି ବ୍ୟବହାର କରାଯାଉଛି। ଆଉ ଏଥିରେ ଟିକିଏ ସୂକ୍ଷ୍ମ ତାରକସି କାମ ସବୁ କରାଯାଇଛି, ଯେଉଁଟାକି ତାଙ୍କର ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଏ କାମଟି। ରହିଛି ଯେଉଁ ତାରକସି କାର୍ଯ୍ୟ କେବଳ ସମ୍ବଲପୁର ନୁହେଁ, ପୁରା ବିଶ୍ୱରେ ମଧ୍ୟ ନାଁ ଅର୍ଜନ କରିଛି ଏବଂ ଆପଣଙ୍କର ଯେଉଁ ଏହି କାର୍ଯ୍ୟ ରହିଛି ଯେଉଁ ତାରକସିର, ତାହା ସତୀର ଶୀତଳ ଷଷ୍ଠୀରେ ମଧ୍ୟ ଝଲସିବ, ସମ୍ବଲପୁରବାସୀ ଦେଖିବେ ବା ପଶ୍ଚିମ ଓଡ଼ିଶାବାସୀ ସମଗ୍ର ଏହାକୁ ଦେଖିବେ, ତ ଏହାକୁ କରିବା ପାଇଁ ଆପଣ କେତେ ସମୟ ମଧ୍ୟ ଲାଗିଯିବ ପୁରା କମ୍ପ୍ଲିଟ୍ କରିବେ? 2018 ଏ କାମଟି ଆରମ୍ଭ ହେଲାଣି, 2018 ମଝିରେ କୋଭିଡ଼ ପାଇଁକା ଟିକେ ବନ୍ଦ ବାନ୍ଦ ଥିଲା, ଯେହେତୁ ଚଳିତ ବର୍ଷ ଏ କାମଟି ତାଙ୍କର ଲାଗିବ ସେଥିପାଇଁକା ବର୍ତ୍ତମାନ ସେମାନେ ପୁଣି ଯାହା ତା ପାଇଁକା ଚାନ୍ଦି ଦରକାର ସେମାନେ ଯୋଗାଉଛନ୍ତି, ଏଇଟା ଏ ବର୍ଷ ଲାଗିବା ପାଇଁକା, ତେଣୁ ତା ପୂର୍ବରୁ ଶୀତଳ ଷଷ୍ଠୀ ପୂର୍ବରୁ ଏ କାମଟିକୁ ସାରିବାକୁ ପଡ଼ିବ। ଆରମ୍ଭରୁ 8-10 ଜଣ କାରିଗର କାମ କରୁଥିଲେ, ବର୍ତ୍ତମାନ ଟିକେ ସ୍ଲୋ ଅଛି ଥିଲା କାମ, ପୁଣି ବର୍ତ୍ତମାନ କାମ କାରିଗର କାମ କରିବେ, 8-10 ଜଣ ଲାଗିକି କାମଟି ଆମେ କରୁଛୁ। କାମ ସରିବ କମ୍ପ୍ଲିଟ୍ ଯିବେ ଆପଣ ସେଠି ଫିଟିଂ କରିକି ଜୁନ୍ ମାସ ପୂର୍ବରୁ ନିଶ୍ଚିନ୍ତ ସାରିବାକୁ ପଡ଼ିବ, ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଖ୍ୟତଃ ଆପଣ କ'ଣ କ'ଣ ଜିନିଷ ବ୍ୟବହାର କରୁଛନ୍ତି ଆଉ କ'ଣ କ'ଣ ସବୁ ଜିନିଷ ମଧ୍ୟ ତିଆରି ହେଇଛି ଏଇ ଯେଉଁ ମେଢ଼ର ଯେଉଁ ବ୍ୟବହାର ମଧ୍ୟ? ଏ ମେଢ଼ ଦେହରେ ତାରକସି କାମ ସାଙ୍ଗରେ ପ୍ଲେନ୍ କାମ କିଛି ରହିଛି, ଯେଉଁଟାକି ଦୂର ପାଇଁକା ପଲିସ୍ ସେଇଟା କରାଯିବ, ଉଭୟ ମିଶିକି ତାରକସି ଏବଂ ପ୍ଲେନ୍ ପ୍ଲେଟ୍ କାମ କିଛି ମିଶିକି ଏଇଟା ତିଆରି କରାଯାଉଛି, ଷ୍ଟୋନ୍ ରହୁଛି। ଆଉ ଏଥିରେ ତାଙ୍କର କଲିକା ଯେଉଁଠି ତିଆରି ହେଇଛି ସେଇଟା ଗୋଟେ ନୂଆ ପ୍ରକାର କଲିକା ତିଆରି କରିଛନ୍ତି, କଲିକା ଉପରେ ଗୋଟେ ଡିଜାଇନ୍ କରିଛନ୍ତି ସେଇଟା ବି ଭଲ, ତା'ପରେ ବଡ଼ ବଡ଼ ଫୁଲ ଲଗାଉଛନ୍ତି, ଦୁଇ ସାଇଡ଼୍ରେ କ'ଣ କାମ ସବୁ ଅଛି, ବିଭିନ୍ନ ପ୍ରକାର ଡିଜାଇନ୍ଟି ଭଲ ଲାଗିବ ଦର୍ଶକମାନଙ୍କୁ ଆଶା କରୁଛି। ପୂର୍ବରୁ ଅନେକ ଥର ତାରକସି କାର୍ଯ୍ୟ ମଧ୍ୟ କରୁଛନ୍ତି, ସୂକ୍ଷ୍ମ କାର୍ଯ୍ୟ ଯେଉଁଟା କରାଯାଏ ସେଇଟା ଆପଣ ମଧ୍ୟ କରୁଛନ୍ତି, ସେ ହକି ୱାର୍ଲଡ କପ୍ କଥା କୁହନ୍ତୁ କି ଅନ୍ୟ ସମୟରେ ଆପଣ ବିଭିନ୍ନ ସମୟରେ ମେଳ ମଧ୍ୟ ତିଆରି କରୁଛନ୍ତି, ତ ଏ କାମ କରିବା ପାଇଁ ଆପଣ କେମିତି, ଯେହେତୁ ଆପଣ ଯେଉଁ କାମ କରୁଥିଲେ ତା କଟକର ବିଭିନ୍ନ ସାହି ବସ୍ତିରେ ମଧ୍ୟ ଲାଗୁଥିଲା, ହକିର ଯେତେବେଳେ ବିଶ୍ୱକପ୍ ହକି ହେଲା ସେତେବେଳେ ମଧ୍ୟ ଆପଣ ସେ ହକି ମଧ୍ୟ ନିର୍ମାଣ କରିଥିଲେ ଚାନ୍ଦିର, ଯେଉଁ ଆପଣ ହକି ଷ୍ଟିକ୍ ସହିତ ଯେଉଁ ଆପଣ ବିଭିନ୍ନ ଜିନିଷ କାରୁକାର୍ଯ୍ୟ ମଧ୍ୟ ସୂକ୍ଷ୍ମ କାର୍ଯ୍ୟ ହୋଇଥିଲା, ତ ଏହି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ କେମିତି ମାନେ ଅନୁଭବ ବର୍ତ୍ତମାନ ହେଲା, ଯେହେତୁ ଜିଲ୍ଲା ବାହାରୁ ମଧ୍ୟ ଏହି କାମ ଆପଣଙ୍କୁ ବର୍ତ୍ତମାନ ମିଳୁଛି ଏବଂ ଆଶା କ'ଣ ରଖିଛନ୍ତି ଆଗାମୀ ସମୟରେ ଆକୁ କେମିତି ଆଗକୁ ନେଇକି ଯିବେ? ଏ କାମଟି ଯେହେତୁ ପଶ୍ଚିମ ଓଡ଼ିଶାରୁ ସେମାନଙ୍କର ଏଇଟା ବଡ଼ କାମ, ଯେହେତୁ ଶୀତଳ ଷଷ୍ଠୀରେ ନାଗିବ ଆଉ ତାଙ୍କର ବଡ଼ ପର୍ବ ଏଇଟା, ଆଉ ଶୀତଳ ଷଷ୍ଠୀ ସେତୁ ଦେଇଛନ୍ତି ଯେ ସେମାନେ ଏତେ ବାଟରୁ ଦେଇଛନ୍ତି, ଗୋଟେ ନ୍ୟାସନାଲ୍ ଆୱାର୍ଡ଼ କାରିଗର ଦେଖିକି ସେମାନେ ଦେଇଛନ୍ତି କାମଟି, ଆଉ ସେ କାମରେ ସୂକ୍ଷ୍ମ କାମ ସବୁ ତାରକସି କାମ ଯେଉଁଟାକି ରିଏଲି ତାରକସି କାମ ସବୁ ସେଇ କାମ ସବୁ କରାଯାଇଛି, ପ୍ଲେଟ୍ କାମ ରଖାଯାଉଛି ସେ ପଲିସ୍ କରାଯିବ, ଆଉ ଷ୍ଟୋନ୍ ରହୁଛି ସେ ଗ୍ଲେଜିଂ କରିବ, ଷ୍ଟୋନ୍ ସବୁ ବିଭିନ୍ନ ପ୍ରକାର ମିକ୍ସ ହେଇକି କାମଟି କରାଯାଉଛି। କୋଟି ଟଙ୍କା ମଧ୍ୟ ଏଥିରେ ଖର୍ଚ୍ଚ ହେଉଛି, ଏ କାମ କରିଛି ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହେବାର ଏଥିରେ କରାଯାଉଛି। ତାରକସି କାର୍ଯ୍ୟ ବର୍ତ୍ତମାନ ହେଉଛି କଟକ ସହରର, ଏହା
केवल जिला भितर नुहे बरंग जिला बाहर को मध्ये जीव खास होके पश्चिम ओडिसा जो बहुत चर्चित पूजा रची शीतल षष्ठी पूजा सेठी झलसिबो कटक सरर एही तारकसी कार्य जा को पंकज साहू निजे मध्ये एही कार्य मध्ये करचंती एवं जेतु आउ किछ दिन पर बा किछ मास पर या कंप्लीट हे जीव एवं जेतु आसंता वर्ष जून मास रे शीतल षष्ठी पूजा मध्ये पाई जाउची एवं सेथिरे कटक सरर एही झल बा कटक सरर जो रची तारकसी कार्य ता मध्ये झलसिबो एवं समग्र पश्चिम ओडिसा बासी को नजर जते बडता ऊपर पड़िबो निहत रूप रे कोटे कोटे ओडिसा सारा मध्ये या को उबा ओडिसा बासी को नजर मध्ये ऊपर पड़िबो एवं जो कटक जो कार्य रहिछ जो तारकसी कार्य रहिछ ता समग्र विश्व को जते बड उदाहरण देथबा बडे या वर्तमान पुरथर आगु को मध्ये नेव विभिन्न प्रकार मध्ये उद्यम करा जाउछ कटक रु कैमरा पर्सन गौतम महंती को स इमरान खान और गोस्तम।